ନମସ୍କାର। ଏବେ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଚାଲନ୍ତୁ ବିଭିନ୍ନ ପ୍ରକାର ମିଠା ବନେଇବା। ମିଠା ରେସିପି ଦେଖିବା ପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଅଙ୍ଗୁରର ବର୍ଫି ବନେଇବା। କଡ଼େଇରେ ଗୁଆ ଘିଅ ନେବା। ଘିଅ ଯେମିତି ତାତିଯିବ, ଗିନେ ଅଙ୍ଗୁର ମୁଁ ନେଇଛି। ଇଏ ମିଠା ଅଙ୍ଗୁର, ଖଟା ଅଙ୍ଗୁର କରିବେନି, କାରଣ ବର୍ଫି ଭଲ ଲାଗିବନି। ପକେଇ ତାକୁ ଭାଜିବା। ଅଙ୍ଗୁର ଯେମିତି କଲର୍ ବଦଳିଯିବ ବା ଅଙ୍ଗୁର ସିଝିଯିବ, ତାକୁ ଗୋଟେ ଛଣାରେ ଛାଣିକି ସବୁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଯେମିତି ସେ ଥଣ୍ଡା ହେଇଯିବ, ଗୋଟେ ଗ୍ରାଇଣ୍ଡର ବାଟିରେ ନେଇଯିବା। ମୁଁ ଅଳ୍ପ ଚିନାବାଦାମ ନେଇଛି ଆଉ ଅଳ୍ପ କାଜୁ ବାଦାମ ନେଇଛି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ ପକାଇ ପାରିବେ। ପକାଇ ଅଙ୍ଗୁର ବୁଡ଼ିବା ଯାଏଁକେ କ୍ଷୀର ଦେଇଦେବା। ତାକୁ ଭଲ ଭାବରେ ପ୍ଲେନ୍ କିନି ବାଟିଦେବା। ଦେଖନ୍ତୁ, ମୁଁ ଏଇଭଳି ପ୍ଲେନ୍ ବଢ଼ିଆ କିନି ବାଟି ଦେଇଛି। ଏଇ କରେଇରେ ଆଉ ଟିକେ ଗୁଆ ଘିଅ ନେବା। ଘିଅ ଯେମିତି ତାତିଯିବ, ସ୍ୱାଦ ଅନୁସାରେ ଚିନି ପକାଇ ତାକୁ ଗୋଳେଇବା। ଚିନି ଯେମିତି ମେଲ୍ଟ ବା କ୍ୟାରାମେଲ୍ ହେଇଯିବ, କପେ ଖଣ୍ଡେ ସୁଜି ପକାଇ ତାକୁ କଲର୍ ବଦଳିବା ଯାଏଁକେ ଭାଜିବା। ସୁଜିର ଏବେ କଲର୍ ବଦଳିଗଲାଣି। କରିଥିବା ବ୍ୟାଟରକୁ ସେଥିରେ ଦେଇ ଭଲ ଭାବରେ ଗୋଳେଇବା। ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ବିଣ୍ଡା ହେଇଯିବ। ତାକୁ ବହଳିଆ ହେବା ଯାଏଁକେ ଗୋଳେଇବା। ଦେଖନ୍ତୁ, ସୁଜି ଏବେ ତ ବହଳିଆ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ବାଉଲରେ ଭଲ ଭାବରେ ତେଲ ମାରିଦେବା। କରିଥିବା ବ୍ୟାଟରକୁ ସେଥିରେ ଦେଇ ହାତରେ ଭଲ ଭାବରେ ଚାପିଦେବା। କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ତ ଥଣ୍ଡା ହେଇଗଲାଣି, ଚାଲନ୍ତୁ କାଟିବା। ଖାଇବେ, ଭାଇମାନଙ୍କ ସହିତ ରାକ୍ଷୀ ପୂର୍ଣ୍ଣିମାରେ ଏନ୍ଜୟ କରିବେ। କିନ୍ତୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କେମିତି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ବାଏ।